ଘରୋଇ ହିଂସା କେବଳ ଶାରୀରିକ ଆଘାତ ବିଷୟରେ ନୁହେଁ, ଏଥିରେ ଆବେଗିକ କ୍ଷତି ଅନ୍ତର୍ଭୁକ୍ତ, ଯେପରିକି କାହାକୁ ବାରମ୍ବାର ଅପମାନିତ କରିବା, ଆର୍ଥିକ ଦୁର୍ବ୍ୟବହାର, ଯେପରିକି ସାଥୀଙ୍କ ଦରମା ଛଡ଼ାଇ ନେବା, ଯୌନ ଶୋଷଣ, ଏପରିକି କାହାକୁ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା। ଏସବୁ ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଅଧିନିୟମ 2005 ଅନୁଯାୟୀ ଦଣ୍ଡନୀୟ। ଜଣେ ବାପା ନିଜ ଝିଅକୁ ପିଟିବା, ଶାଶୁ ଶ୍ୱଶୁର ଜଣେ ବୋହୂଙ୍କୁ ନିରନ୍ତର ହଇରାଣ କରିବା, ଜଣେ ଭାଇ ଜଣେ ଭଉଣୀକୁ ଅପମାନିତ କରିବା କିମ୍ବା ଚିତ୍କାର କରିବା, ଜଣେ ପୁଅ ତାଙ୍କ ବୃଦ୍ଧ ମାଆଙ୍କ ପେନ୍ସନ୍ ଛଡ଼ାଇ ନେବା, ଏସବୁ ଘରୋଇ ହିଂସା ଅଧିନିୟମ 2005 ଅନୁଯାୟୀ ଘରୋଇ ହିଂସା ବୋଲି ବିବେଚନା କରାଯାଏ। ଆପଣ ଘରୋଇ ହିଂସା ଏବଂ ଅନ୍ତରଙ୍ଗ ସାଥୀ ହିଂସା ବା IPV ମଧ୍ୟରେ ପାର୍ଥକ୍ୟ ଜାଣନ୍ତି କି? ଘରୋଇ ହିଂସାରେ ଘରର ଯେକୌଣସି ସଦସ୍ୟ ସାମିଲ ହୋଇପାରନ୍ତି। ଅନ୍ତରଙ୍ଗ ସାଥୀ ହିଂସାରେ ବିଶେଷ ଭାବରେ ରୋମାଣ୍ଟିକ୍ ସାଥୀଙ୍କ ମଧ୍ୟରେ ଦୁର୍ବ୍ୟବହାର ଅନ୍ତର୍ଭୁକ୍ତ। ଭାଇ ଭଉଣୀର ବ୍ୟାଙ୍କ ଆକାଉଣ୍ଟକୁ ନିୟନ୍ତ୍ରଣ କରିବା, ଶାଶୁ ନିଜ ବୋହୂକୁ ଘରୋଇ ଖର୍ଚ୍ଚ ପାଇଁ ଦରମା ଦେବା ପାଇଁ ଚାପ ପକାଇବା, ପୁଅ ତାର ବୃଦ୍ଧ ମାଆଙ୍କ ପେନ୍ସନ୍ ନେଇଯିବା, ଏହିସବୁ ହେଉଛି ଆର୍ଥିକ ଦୁର୍ବ୍ୟବହାର, ଘରୋଇ ହିଂସାର ଏକ ରୂପ। ଆପଣ ଜାଣନ୍ତି କି ଲିଙ୍ଗଗତ ଅସମାନତା ଏବଂ ପିତୃସତ୍ତା ଘରୋଇ ହିଂସାର ମୁଖ୍ୟ କାରଣ। ଯେତେବେଳେ ଲୋକମାନେ ବିଶ୍ୱାସ କରନ୍ତି ଯେ ଗୋଟିଏ ଲିଙ୍ଗ ପ୍ରାଧାନ୍ୟ ବିସ୍ତାର କରିବା ଉଚିତ କିମ୍ବା ଅଧିକ ଶକ୍ତି ରଖିବା ଉଚିତ, ଏହା ନିୟନ୍ତ୍ରଣ କିମ୍ବା ଅପମାନଜନକ ଆଚରଣର କାରଣ ହୋଇପାରେ। ଏହି କ୍ଷତିକାରକ ବିଶ୍ୱାସକୁ ପରିବର୍ତ୍ତନ କରିବା ଘରୋଇ ହିଂସା ଆରମ୍ଭ ହେବା ପୂର୍ବରୁ ବନ୍ଦ କରିବାର ଚାବିକାଠି। ଆପଣ ଜାଣନ୍ତି କି ସୁରକ୍ଷା ଆଦେଶ କେବଳ ଏକ ଆଇନଗତ ଦସ୍ତାବିଜ ନୁହେଁ, ବରଂ ଏହା ସୁରକ୍ଷା ସୁନିଶ୍ଚିତ କରିଥାଏ। ଏହା ଦୁର୍ବ୍ୟବହାରକାରୀଙ୍କ କାର୍ଯ୍ୟକଳାପକୁ ସୀମିତ କରି ଅଧିକ କ୍ଷତିକୁ ରୋକିବାରେ ସାହାଯ୍ୟ କରେ, ଯେପରିକି ସେମାନଙ୍କୁ ପୀଡ଼ିତଙ୍କ ଘର କିମ୍ବା କାର୍ଯ୍ୟସ୍ଥଳରୁ ଦୂରରେ ରଖିବାକୁ ନିର୍ଦ୍ଦେଶ ଦିଏ, ଯାହାଦ୍ୱାରା ଆଉ ଶୋଷଣ ହେବ ନାହିଁ। ଜଣେ ସ୍ୱାମୀ ତାଙ୍କ ପତ୍ନୀକୁ ବେକାର ଏବଂ ଅଯୋଗ୍ୟ କହି କ୍ରମାଗତ ଭାବରେ ଅପମାନିତ କରନ୍ତି। ଜଣେ ପିତା ତାଙ୍କ ଉଚ୍ଚ ଆଶା ପୂରଣ ନ କରିବା ପାଇଁ ପିଲାକୁ ଲଜ୍ଜିତ କରନ୍ତି ଏବଂ ଜଣେ ଭାଇ ତାଙ୍କ ଭଉଣୀକୁ ପରିହାସ କରନ୍ତି ଓ ଅପମାନିତ କରନ୍ତି, ଯାହା ତାଙ୍କୁ ହୀନ ଏବଂ ନକାରାତ୍ମକ ଅନୁଭବ କରାଏ। ଜଣେ ଶ୍ୱଶୁର ସମାଲୋଚନା କରି ତାଙ୍କ ବୋହୂଙ୍କ ଦୁର୍ବଳତା ବିଷୟରେ କଥାବାର୍ତ୍ତା କରନ୍ତି, ଯାହା ତାଙ୍କ ଆତ୍ମସମ୍ମାନକୁ ହ୍ରାସ କରେ। ଏସବୁ ହେଉଛି ମାନସିକ ନିର୍ଯାତନା। ଏହା ଘରୋଇ ହିଂସାର ଏକ ରୂପ। ଡୋର୍ ବେଲ୍ ବଜାଇବା, ଆପଣ ପାଖରେ ଅଛନ୍ତି ବୋଲି ଜଣାଇବା ଏବଂ ଧ୍ୟାନ ଦେବା, ପୋଲିସକୁ ଡାକିବା, ପୀଡ଼ିତଙ୍କ କଥା ଶୁଣିବା, ହିଂସା ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ନିରାପଦ ସ୍ଥାନ ପ୍ରଦାନ କରିବା, ଏଗୁଡ଼ିକ ହେଉଛି କେତେକ ଉପାୟ ଯେଉଁଥିରେ ଜଣେ ସକ୍ରିୟ ଦର୍ଶକ ଘରୋଇ ହିଂସା ଘଟଣାରେ ହସ୍ତକ୍ଷେପ କରିପାରିବ। କୁହନ୍ତୁ ନାହିଁ ଯେ ସେ କଦାପି ଏହା କରିବେ ନାହିଁ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। କୁହନ୍ତୁ, ମୁଁ ବିଶ୍ୱାସ କରେ ଆପଣ ସମ୍ମାନ ପାଇବାକୁ ଯୋଗ୍ୟ ଏବଂ କେହି ଆପଣଙ୍କ ସହିତ ସେପରି ବ୍ୟବହାର କରିବା ଉଚିତ ନୁହେଁ। କୁହନ୍ତୁ ନାହିଁ, ସେମାନଙ୍କୁ ଉତ୍ତେଜିତ କରିବା ପାଇଁ ଆପଣ କ'ଣ କଲେ। କୁହନ୍ତୁ, ଏହା କଦାପି ଆପଣଙ୍କର ଦୋଷ ନୁହେଁ। ଆପଣଙ୍କୁ ଆଘାତ ଦେବାର ଅଧିକାର କାହାର ନାହିଁ। କୁହନ୍ତୁ ନାହିଁ, ଏହା କେବଳ ଟଙ୍କାର କଥା। ଏଭଳି ଛୋଟ ଛୋଟ କଥାରେ ଝଗଡ଼ା କରନ୍ତୁ ନାହିଁ। ବରଂ କୁହନ୍ତୁ, ଆର୍ଥିକ ଶୋଷଣ ହେଉଛି ଘରୋଇ ହିଂସାର ଏକ ରୂପ। ଆପଣ ସମର୍ଥନ କରିପାରିବେ, ଲଜ୍ଜା ଦୂର କରିପାରିବେ ଏବଂ ଘରୋଇ ହିଂସାର ଶିକାର ହେଉଥିବା ଲୋକଙ୍କୁ ଆଗକୁ ଆସିବାକୁ ଉତ୍ସାହିତ କରିପାରିବେ। ଯେତେବେଳେ ଆପଣ ହିଂସା ଦେଖିବେ, ସେତେବେଳେ ଆପଣ କ'ଣ କରିବେ? ଆପଣ ଚୁପ୍ ରହିବେ କି? ଜଣେ ଅପରାଧୀର ହାତ ଉଠୁଥିବା ଦେଖି ଆପଣ ତାକୁ ଅଟକାଇବେ କି? ଯେତେବେଳେ ଆପଣ ଚିତ୍କାର ଶୁଣୁଛନ୍ତି, ଆପଣ ପଡ଼ୋଶୀଙ୍କୁ ଡୋର୍ ବେଲ୍ ବଜାଇବେ କି? ଆପଣ 100 କିମ୍ବା 1091 ଡାଏଲ୍ କରିବେ କି?
ଜଣେ ପୀଡ଼ିତଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଖନ୍ତୁ ସେମାନେ ଏକୁଟିଆ ନୁହନ୍ତି। ଆମେ କ'ଣ ଏପରି ଏକ ସୁରକ୍ଷିତ ସ୍ଥାନ ସୃଷ୍ଟି କରିବା ଯେଉଁଠି କେହି କଥା ହେବାକୁ ଭୟ କରିବେ ନାହିଁ, ଯେଉଁଠାରେ ପୀଡ଼ିତମାନଙ୍କୁ ସମର୍ଥନ କରାଯାଏ, ଦୋଷାରୋପ କରାଯାଏ ନାହିଁ ଏବଂ ଯେଉଁଠାରେ ଅପରାଧୀମାନଙ୍କୁ ଉତ୍ତରଦାୟୀ କରାଯାଏ। ମନେ ରଖନ୍ତୁ, ନୀରବତା ହିଂସାକୁ ଅନୁମତି ଦିଏ। ଆପଣ ସେହି ବ୍ୟକ୍ତି ହେବେ କି ଯିଏ ଆଗକୁ ଆସିବେ?